ଗତକାଲି ବିଜୁ ଯୁବ ଜନତା ଦଳ ତାଙ୍କର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା ଏବଂ ଆମେ ଯାହା ଆପଣମାନଙ୍କ ଜରିଆରେ ଗଣମାଧ୍ୟମ ଜରିଆରେ ଯାହା ଖବର ପାଇଲୁ ସେଇଠି ଯାହା ପ୍ରେସ୍ ବିବୃତ୍ତି ଆସିଛି ଯେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଏକ ସଂକଳ୍ପ ସମାବେଶ କରିବ ଆମର ପ୍ରଶ୍ନ ହୋଇଛି ଯେ କ'ଣ ସଂକଳ୍ପ କରିବେ ତେଇଶ ବର୍ଷ ପରେ କ'ଣ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ ଯେ ସଚିବମାନଙ୍କର ବୋଝକା ବୁଲିବା ପାଇଁ ସଂକଳ୍ପ କରିବେ ଯେ ତାଙ୍କର ମନ୍ତ୍ରୀ ତାଙ୍କର ବିଧାୟକ ଯେଭଳି ଭାବରେ ଟ୍ରେନ୍ ଗାଡ଼ୁଛନ୍ତି ଚୌକି ପକାଉଛନ୍ତି ଷ୍ଟେଜ୍ ସଜାଡ଼ୁଛନ୍ତି ସେହି ସଂକଳ୍ପ କରିବେ ଯୁବକ ବନ୍ଧୁମାନେ କ'ଣ ସଂକଳ୍ପ କରିବେ କ୍ରୀଡ଼ା ସଭା ପାଇଁ ସଂକଳ୍ପ କରିବେ କ'ଣ ସଂକଳ୍ପ କରିବେ ଯେ 5G ସଚିବ ଯେଉଁ ରାଜ୍ୟ ଆସୁଛନ୍ତି ତାମିଲନାଡ଼ୁରୁ ସେଇଠିକୁ ଲୋକଙ୍କୁ ଦାଦନ ପଠାଇବାକୁ ସଂକଳ୍ପ କରିବେ ନା ବେରୋଜଗାର ବଢ଼ାଇବା ପାଇଁ ସଂକଳ୍ପ କରିବେ ନା ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ସଂକଳ୍ପ କରିବେ କ'ଣ ସଂକଳ୍ପ ହେବ ବହୁତ ବଡ଼ ହାସ୍ୟାସ୍ପଦ କଥା ଯେ 23 ବର୍ଷର ସରକାର ଏପର୍ଯ୍ୟନ୍ତ ଯଦି ସଂକଳ୍ପ କରିବାକୁ ପଡ଼ୁଛି ଆନ୍ଦୋଳନ କରିବାକୁ ପଡ଼ୁଛି ତାହେଲେ କି ସରକାର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ କହିଛନ୍ତି ପ୍ରଥମ ପ୍ରସଙ୍ଗ କଥା ହେଲା ଯେ ମହାନଦୀ କଥା କହିଛନ୍ତି ମହାନଦୀ ପାଇଁ ଆନ୍ଦୋଳନ କରିବେ ଦୀର୍ଘ 6 ବର୍ଷ ହେଲା 6 ବର୍ଷ ଆଗରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଜାଣିଥିବେ ମାଠିଆରେ କଳସରେ ପାଣି ଆଣି ଆନ୍ଦୋଳନ ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଇବା କଥା କହିଥିଲେ ସେ କୁଆଡ଼େ ଗଲା ମାଷ୍ଟର ପ୍ଲାନ୍ କୁଆଡ଼େ ହୋଇଥିଲା ଯେ 52% ଜଳ ସଂରକ୍ଷିତ ହେବ ଯେଉଁ ଜଳ ସମୁଦ୍ର ଗଡ଼ି ଯାଉଛି ସେ ମାଷ୍ଟର ପ୍ଲାନ୍ କୁଆଡ଼େ ଗଲା ଗୋଟିଏ ବିଧାନସଭାର ପ୍ରଶ୍ନ କଥା ଅଛି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଆଗରେ ରଖିବାକୁ ଚାହୁଁଛି ଯେ 2020 1/10/2020 ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟ ପଚାରିଥିଲେ ଜଳସମ୍ପଦ ମନ୍ତ୍ରୀଙ୍କୁ ରଘୁନନ୍ଦନ ଦାସଙ୍କୁ ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି ଏଇ ଯେଉଁ ଆନ୍ଦୋଳନ ପ୍ରଥମ ଥର ପାଇଁ ହୋଇଥିଲା ସେହି ସମୟରେ ଏ ଆନ୍ଦୋଳନ ରଘୁନନ୍ଦନ ଦାସ ଯିଏ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ ତାଙ୍କର ଜିଲ୍ଲାରେ ଶେଷ ହୋଇଥିଲା ଏବଂ ସେ ପ୍ରଶ୍ନ ପଚାରିଥିଲେ ଯେ ଜଳସମ୍ପଦ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ମହାନଦୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏ ବର୍ଷ ପ୍ରାୟ 70 ଲକ୍ଷ କ୍ୟୁବିକ୍ ମିଟର ପାଣି ସମୁଦ୍ରକୁ ଚାଲିଗଲା 2017 ସରକାର ଘୋଷଣା କରିଥିଲେ କି ଜଳ ସଂରକ୍ଷଣ ପାଇଁ ଆମେ 11 ବନ୍ଧ ନିର୍ମାଣ କରିବୁ ବର୍ତ୍ତମାନ ସୁଦ୍ଧା କେତୋଟି ବନ୍ଧ ନିର୍ମାଣ ହୋଇଛି କେତୋଟି ବନ୍ଧ ନିର୍ମାଣାଧୀନ ଅଛି ଓ ବାକି ବନ୍ଧ ନିର୍ମାଣ ପାଇଁ ସରକାର କୌଣସି ଯୋଜନା ଅଛି କି ନାହିଁ ତାର ଉତ୍ତରରେ ଓଡ଼ିଶା ଅନ୍ତର୍ଗତ ମହାନଦୀ ଅବବାହିକାରେ କିଛି ବନ୍ଧ ନିର୍ମାଣ ପରିକଳ୍ପନା କରାଯାଇଥିଲା କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ ଏବଂ ତାଙ୍କୁ ଛୋଟ ଛୋଟ ନଦୀବନ୍ଧ ବାନ୍ଧିବାକୁ ନା ଇନ୍ଦ୍ର ମନା କରିଛନ୍ତି ନା କେନ୍ଦ୍ର ମନା କରିଛନ୍ତି ଜବାବ ଦେଇପାରିବେ କି କେବଳ ଭୋଟ ରାଜନୀତି କରିବା ପାଇଁ କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରା ରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ ସେ କୁଆଡ଼ିଲା ଚାରା ଆପଣ ଜାଣିଛନ୍ତି ଚାରା ଘୋଟାଲା ହୋଇଛି ସେମାନେ ସେ କଥାକୁ ଯେଉଁ ଗଛର ଚାରା ଘୋଟାଲା ହୋଇଛି ତାକୁ ସେମାନେ ସ୍ୱୀକାର କରିଛନ୍ତି ତାପରେ କହିଲେ ଧାନର ଏମ୍ଏସ୍ପି କଥା ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ଯେଉଁଟା 2014 1310 ଥିଲା ଆଜି ତାହା 2183 ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ ସେ କଥା ସେ ମୂଲ୍ୟ ଚାଷୀ ପାଇପାରୁନାହିଁ ଧାନ ମଣ୍ଡିରେ ଧାନ ପଡ଼ି ରହିଛି ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି ଆମେ ବାର ବାର ଆନ୍ଦୋଳନ କରୁଛୁ
ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ, ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ 7 ବର୍ଷ ହୋଇଗଲା, କୁଆଡ଼େ ଗଲା ବୋନସ? ଆପଣ ଏମ୍ଏସ୍ପି କଥାକୁ ଆନ୍ଦୋଳନ କରିବେ, କେଉଁଥିପାଇଁ ଆନ୍ଦୋଳନ କରିବେ? ଆପଣଙ୍କର ମିଛୁଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ଯେତିକି ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି ସେଥିପାଇଁ ଆନ୍ଦୋଳନ କରିବେ? ଆଉ ଗୋଟେ କଥା, ବ୍ୟାଙ୍କିଂ କଥା କହିଛନ୍ତି, ମୁଁ ବ୍ୟାଙ୍କିଂ କଥା କହି ରଖିବାକୁ ଚାହେଁ। ଯେଉଁ ବ୍ୟାଙ୍କିଂ ସିଷ୍ଟମ ଅଛି, ଯେ ସିଧାସଳଖ ଭାବରେ ଯେଉଁ ପଇସା କେନ୍ଦ୍ରରୁ ଆସୁଥିଲା ଆଜି ଡିବିଟି ମାଧ୍ୟମରେ ଆସୁଛି। ଡିବିଟି ମାଧ୍ୟମରେ ଆସୁଛି ମାନେ କରପ୍ସନ କମିଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014 ସୁଦ୍ଧା 40% ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ଥିଲା ଏବଂ 2017 ମସିହାରେ 3 ବର୍ଷ ଭିତରେ ତାହା 80% ହେଲା। ଏବେ ହାରାହାରି 100% ଲୋକଙ୍କ ପାଖରେ ଆଜି ବ୍ୟାଙ୍କ ଖାତା ଅଛି ଏବଂ ସିଧାସଳଖ ଭାବରେ ଲୋକମାନେ ପଇସା ତାଙ୍କ ବ୍ୟାଙ୍କ ଖାତାରେ ଉପଲବ୍ଧ କରିପାରୁଛନ୍ତି। ଆଉ ଗୋଟେ ବିଷୟ, ଯେ ଡିଜିଟାଲ ପେମେଣ୍ଟ ହେଉଛି, କ୍ୟାସଲେସ୍ ଟ୍ରାନଜାକ୍ସନ ହେଉଛି, ଏବଂ ସବୁଥିରୁ ବଡ଼ କଥା ହେଲା, ଯଦି ଆଜି ଇଣ୍ଡିଆ ଯେଉଁ 5 ନମ୍ବରର ସର୍ବବୃହତ ଇକୋନୋମି ପୃଥିବୀରେ ସାଜିଛି, ତାର ବଡ଼ କାରଣ ହେଉଛି ଯେ ଯେଉଁ GDP ଗ୍ରୋଥରେ ଡିଜିଟାଲ ଟ୍ରାନଜାକ୍ସନ 76% ଅଛି, ଏବଂ ଯେଉଁଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 4.6% ଥିଲା। ଏହି କଥା ପାଇଁ ଆନ୍ଦୋଳନ କରିବେ? କେଉଁ ତଥ୍ୟ ପାଇଁ ଆନ୍ଦୋଳନ କରିବେ ପଚାରୁଛି ଯୁବବନ୍ଧୁମାନଙ୍କୁ। କାହିଁକି ଆନ୍ଦୋଳନ? କେଉଁଥିପାଇଁ ଆନ୍ଦୋଳନ? କାହା ପାଇଁ ଆନ୍ଦୋଳନ? କେବଳ ମିଛ ଭୁଆ ବୁଲାଇ, ଲୋକଙ୍କୁ ମିଛ କଥା କହି, ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ, ଭୋଟ ରାଜନୀତି କରି, ମଦ ମାଂସ ରାଜନୀତି କରି ଲୋକଙ୍କୁ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ଯୁବକ, ଏଥିରେ ମାନିବେ ନାହିଁ। ଏବଂ ଆଉ ଗୋଟିଏ କଥା, ଯେ 23 ବର୍ଷର ସରକାର ଯେଉଁଭଳି ଭାବରେ କହୁଛନ୍ତି ତା ହାସ୍ୟାସ୍ପଦ ଲାଗୁଛି। ମୁଁ ତ ଗୋଟିଏ କଥା କହିବି, ଯେ ଆଜି ଆପଣ ଇଲେକ୍ସନ ବନ୍ଦ କରିଦେଲେ, ୟୁନିଭର୍ସିଟି ମାନଙ୍କରେ କଲେଜ ମାନଙ୍କରେ ଛାତ୍ର ନେତା ତିଆରି ହେବାର ସୁଯୋଗ ଦେଲେ ନାହିଁ। କାହିଁକି? ଆପଣଙ୍କର ବିଶ୍ୱାସ ଯେ କଲେକ୍ଟର, ଏସ୍ପି, ବ୍ଲକରେ ବିଡିଓ, ବ୍ଲକରେ ତହସିଲଦାର, ଖାରା ବାବୁ ଯେଉଁମାନେ ଓପିଏସ୍ସି ୟୁପିଏସ୍ସି ପରୀକ୍ଷା ଦେଇ କ୍ୱାଲିଫାଏ କରିବେ, ଯେ ଚାକିରି କରିବେ, ସେମାନେ ନେତା ହେବେ। ଆଉ ଯେଉଁମାନେ ଛାତ୍ର ରାଜନୀତିକୁ ଆସିବେ, ଯେଉଁମାନେ ଲୋକଙ୍କର ଭୋଟ ପାଇ ଆସିବେ, ସେମାନେ ଗୁମାସ୍ତାମାନଙ୍କର ବୋଚକା ବୋହିବେ, ଟ୍ରେନ୍ କାଢ଼ିବେ, ଏବଂ ତାଙ୍କୁ ସେହି ଟ୍ରେନିଂ ଦିଆଯିବ ଏବଂ ସେଥିପାଇଁ ସଂକଳ୍ପ ନେବେ। ମୁଁ ଆଜି ବି ଚେତାଇ ଦେବାକୁ ଚାହୁଁଛି ଯେଭଳି ଭାବରେ ଇମର୍ଜେନ୍ସି ପରେ କଂଗ୍ରେସ ଯେମିତି କହୁଛି ଗଣତନ୍ତ୍ର କହିଲେ କଂଗ୍ରେସର କଥା ହାସ୍ୟାସ୍ପଦ, ସେହିଭଳି ଭାବରେ ସଂକଳ୍ପ କରିବା, 23 ବର୍ଷର ସରକାରକୁ ସଂକଳ୍ପ ସମାବେଶ କରିବା ଏବଂ ଆନ୍ଦୋଳନ କରିବା, ସେଭଳି ଭାବରେ ହାସ୍ୟାସ୍ପଦ। ମୁଁ ପ୍ରଶ୍ନ ପଚାରୁଛି ଯେ କୁଆଡ଼େ ଗଲା? କାହିଁକି ଏତେ ଲୋକ ଦାବି ଖଟିବାକୁ ଯାଉଛନ୍ତି? କାହିଁକି ବେରୋଜଗାର ପଡ଼ୁଛି? କାହିଁକି ଆଜି ଯୁବକ 23 ବର୍ଷ ରୋଜଗାର ପାଉନାହିଁ? କାହିଁକି ୟୁନିଭର୍ସିଟିର ଶିକ୍ଷା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି? କାହିଁକି କେବଳ 5G ସ୍କୁଲରେ ରଙ୍ଗ ମରା ହେଉଛି, ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି, ଏବଂ ଯେଉଁ ଡାକ୍ତରଖାନା ତିଆରି ହେଉଛି, ଗାଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? ଏହି ବିଷୟ ଆଜି ଆମର ପ୍ରେସ୍ କରିବାର ଥିଲା। ମୋ ଯୁବକ ବନ୍ଧୁ ପ୍ରଶ୍ନ ରହିବ, ଆଶା କରିବି ସେମାନେ ଉତ୍ତର ଦେବେ। ଏତିକି କହିକିରି ଆମର ପ୍ରେସ୍ ସମାପ୍ତି କରୁଛି, ସମସ୍ତଙ୍କୁ ନମସ୍କାର। କାହାର କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। No, no. If our government will come, we definitely give the MSP, and the BJD government, the farmers are not getting the minimum support price in Orissa. You can go, I am come from the district of Bargarh, and you can go there. Then why not MSP is given in Haryana? Haryana is having your government, BJP is there. No, MSP, they are getting the MSP. Who told that MSP? They are getting MSP. No. And in the farmer bill also, there is promises of MSP in the farmer bill. In the farmer bill also, there is MSP is there, and farmer bill is not passed, I know that. Yes. But in Haryana also, the farmers are getting MSP. On which basis, sir, you are telling this back?
I am from the newspaper, I am from the fact, it is a fact that everyone is getting the MSP in our government in Haryana. No, in Haryana, please correct your fact that in Haryana and Uttar Pradesh you can go and search, the MSP is not given. If you can correct your fact, please go and check. You can check and let me know. Then I can, they can, I can give the... No, it is not the argument point. It is the, about the Odisha, not the Haryana and UP, and so far my knowledge is, so far my knowledge is concerned, the farmers are getting MSP in Haryana and UP also. Thank you. Why farmers were protesting in Haryana for MSP? Next question. Yeah. ଦେଖନ୍ତୁ ଦେଖନ୍ତୁ ଆପଣଙ୍କର କଥା ହେଉଛି ଯେ ଏଇଟା ଗୋଟେ କାର୍ଯ୍ୟ ଏଇଟା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଭାରତୀୟ ଜନତା ପାର୍ଟି ଏଇଟା କୌଣସି ଗୁମାସ୍ତାମାନଙ୍କର ଦଳ ନୁହେଁ ସେଇଠି ଗୁମାସ୍ତାମାନେ ଯାଉଛନ୍ତି ଘୋଷଣା କରିକି ଆସୁଛନ୍ତି ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି ଏଇଠି ନରେନ୍ଦ୍ର ମୋଦି ମଧ୍ୟ କାର୍ଯ୍ୟକର୍ତ୍ତା ଏବଂ ଆମେ ମଧ୍ୟ ସମସ୍ତ ଗୋଟେ କାର୍ଯ୍ୟକର୍ତ୍ତା ଏବଂ ବୁଥ୍ ଲେଭେଲର କାର୍ଯ୍ୟକର୍ତ୍ତାର ମୋ ଦାୟିତ୍ୱ ଅଛି ଆମେ ଯେଉଁ ନଅ ବର୍ଷର ମହାଜନସମ୍ପର୍କ ଅଭିଯାନ କରୁଛୁ ବୁଥ୍ରେ ଥିବା ଲୋକମାନେ ମଧ୍ୟ ଯାଇକରି ଘର ଘରକୁ ବୁଲି ପତ୍ରକୁ ବାଣ୍ଟୁଛନ୍ତି ଯେଉଁ ଅଧିକାର ବିଜେଡି ପାଖରେ ନାହିଁ ଲୋକ ବୁଝିଲେନି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ ଲୋକଙ୍କ ପାଖରେ ମୋଦିଜୀଙ୍କର ବିକାଶ କଥା ପହଞ୍ଚିବ ବିଗତ ନଅ ବର୍ଷ ମଧ୍ୟରେ ମୋଦିଜୀ କ'ଣ କରିଛନ୍ତି ତାହା ଆମେ ସୂଚାଇଛୁ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାହା ପତ୍ରକୁ ଉଲ୍ଲେଖିତ ଅଛି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଦୃଢ଼ୀଭୂତ ହେବ ଏବଂ 2024ରେ ପରିବର୍ତ୍ତନ ସୁନିଶ୍ଚିତ ହେବ ଧନ୍ୟବାଦ ଜାଣିଶୁଣି ସେମାନେ ଯୁବକମାନଙ୍କର ଏବଂ ଛାତ୍ରମାନଙ୍କର ସମସ୍ୟାକୁ ଉଠାଉନାହାନ୍ତି ଆପଣମାନେ ଦେଖିଥିବେ ଯେଉଁ କଥା ମୁଁ କହିଲି ଯେ କଲେଜ ଇଲେକ୍ସନ ଗୋଟିଏ ବଡ଼ ଉଦାହରଣ ତା ସଙ୍ଗେ ସଙ୍ଗେ ଉଦାହରଣ ଦେବାକୁ ଚାହିଁବି ଯେ କିଛିଦିନ ପୂର୍ବେ ଗତ ଇଲେକ୍ସନ ପୂର୍ବରୁ ସେମାନେ ବିଜୁ ଯୁବ ବାହିନୀ ନାଁରେ ଗୋଟେ ସଂସ୍ଥା ଚଳାଇଥିଲେ ମୋ ହିରୋ କାର୍ଯ୍ୟକ୍ରମ ହେଉଥିଲା ସିଙ୍ଗାପୁର ଯାଉଥିଲେ କହୁଥିଲେ ଯେ ଆମେ ଚାକିରି ଦେବୁ ସେ କୁଆଡ଼େ ଗଲା ତାଙ୍କର ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଯେ ବିଜୁ ଯୁବ ବାହିନୀ ଆଜି ନାହିଁ ଏବଂ ଯେଉଁ ସମସ୍ୟା ଧରଣ ସମସ୍ୟା ଆପଣ ତାଙ୍କ ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଲାଷ୍ଟ ଥର ମୁଁ ପ୍ରେସ୍ କନ୍ଫରେନ୍ସ କହିଥିଲି ପାଖାପାଖି ବ୍ରହ୍ମପୁର ଜିଲ୍ଲାରୁ ସବୁଥିରୁ ବେଶୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀର ନିଜସ୍ୱ ଜିଲ୍ଲା ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ପାଖାପାଖି 9 ଲକ୍ଷ ବେକାର ଯୁବକ ପଞ୍ଜୀକୃତ ଅଛନ୍ତି ରେଜିଷ୍ଟର ପଞ୍ଜୀକୃତ ଅଛନ୍ତି ଯେଉଁଠି ଚାକିରି ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ତାହେଲେ ଯେଉଁଠି ଶିକ୍ଷିତ ଯୁବ ପଞ୍ଜୀକୃତ ଶିକ୍ଷିତ ଯୁବ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଯେଉଁଠି ସ୍କୁଲରେ ମାଷ୍ଟର ନାହାନ୍ତି ୟୁନିଭର୍ସିଟିରେ ନେକ୍ ଗ୍ରେଡେସନ କମୁଛି ସେତେବେଳେ ଛାତ୍ର ଯୁବକମାନଙ୍କର ମୁଦ୍ଦା ଉଠାଇବା ତାଙ୍କର ପକ୍ଷେ ସମ୍ଭବପର ନୁହେଁ ତାଙ୍କର ସତ୍ସାହସ ନାହିଁ ଯେ ସେକଥା ସେ ଉଠାଇ ପାରିବେ ସେଥିପାଇଁ ମୁଦ୍ଦା ଭଟକାଇବାକୁ ଚେଷ୍ଟା କରୁଛନ୍ତି ଯେଉଁ ଯୁବକକୁ ମୁଁ ଆହତରେ କହିବାକୁ ଚାହେଁ 2000 ମସିହାରେ ଯେଉଁ ଯୁବକକୁ 18 ବର୍ଷ 19 ବର୍ଷ 20 ବର୍ଷ ହେଉଥିଲା ଆଜି 23 ବର୍ଷ ପରେ ସେହି ଯୁବକକୁ 40 ବର୍ଷ 40 ବର୍ଷ 42 ବର୍ଷ ହେଉଛି ଆଜି ସେ ଯୁବକ କ'ଣ କରୁଛି ଆଇଦର ତାମିଲନାଡୁ ଗୁଜରାଟ ଆଜି ଯାଇକିରି ଆନ୍ଧ୍ରା ଯାଇକିରି ଦାଦନ ଖଟୁଛି କିମ୍ବା ଯେଉଁ କଥା ଅଛି ଘରେ ଖାଇବାକୁ ପାଉନାହିଁ ଏବଂ ବିଜେଡି ଜିନ୍ଦାବାଦ କରି ଦେଶୀ ବ୍ରଏଲର କୁକୁଡ଼ା ଏବଂ ଦେଶୀ ମଦ ପିଇ ଘରେ ଶୋଇଛି ଏ ହେଉଛି ବାସ୍ତବିକ ଚିତ୍ର ଗାଁରେ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ